ଆଜିକାଲିକା ବଜାରରେ ତ ସବୁ ପ୍ରକାର ପନିପରିବା ସହଜରେ ମିଳିଯାଉଛି କିନ୍ତୁ ସବୁ ପରିବାର ଟେଷ୍ଟ ସବୁ ସିଜିନରେ ଅଲଗା ଥାଏ। ଯେମିତି ଶୀତ ଦିନରେ ବନ୍ଧାକୋବି ହଉ କି ଫୁଲକୋବିର ତରକାରୀ ଯେତିକି ଭଲ ଲାଗେ ବାକି ସିଜିନରେ ଟିକେ କମ୍ ଲାଗେ। କିନ୍ତୁ ସକାଳଠୁ ହଜବେଣ୍ଡଙ୍କର ଗୋଟିଏ ଇଚ୍ଛା, ଆଜି ଭାତ ଡାଲି ବନ୍ଧାକୋବି ତରକାରୀ ଆଉ ଭେଣ୍ଡି ଭଜା ବନେଇକି ଦେବୁ। ଏତିକି କରିବା ଭିତରେ ସେ ତାଙ୍କର ଗାଧେଇକି ପଳେଇ ଆସିଥିଲେ। କହିଲେ ଟିକେ ସାଇଡ୍ ଦେ, ମୁଁ ଖାଲି ଗୋଟେ ରୁଟି ସେକିକି ନେଇଯାଏ, ତୁ ତାର ରୋଷେଇ କରିବୁ। ଯେବେଠୁ ବ୍ରହ୍ମପୁର ଆସିଲୁଣି ସବୁ କାମ ସାରିକି ବ୍ରେକଫାଷ୍ଟ କଲାବେଳକୁ ଟାଇମ୍ ପାଖାପାଖି 10:30 ହେଇଯାଉଛି। ଆଉ ଏଥର ଡକ୍ଟର ବାରମ୍ବାର ଗାଳି କରି କହିଛନ୍ତି, ଖାଲି ପେଟରେ ଯଦି ଏତେ ସମୟ ରହିବ ନିହାତି ନେକ୍ସଟ ଥର ଆଇଲେ ମୁଁ ତୁମକୁ ଆଡ଼ମିଟ୍ କରିଦେବି। ସେଥିପାଇଁ ବ୍ରସ୍ କରିକି ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇ ଦେଇଥିଲି ଆଉ ତାଙ୍କର ଲଞ୍ଚ ବକ୍ସ ପ୍ୟାକ୍ କରିକି ଦେଇଥିଲି। ସିଏ ଅଫିସ୍ ନେଇକି ଯାଇସାରିଲା ପରେ ଘରର ସବୁ କାମ ସାରିକି ମନେ ପଡ଼ିଲା ଆଜି ଟିକେ ଘିଅ ବନେଇବି। ବହୁତ ଦିନ ହେଲାଣି ସର ଗୁଡ଼ାକ ଏକଠା କରିକି ରଖିଥିଲି। ଯେହେତୁ ଦେଶୀ ଗାଈ କ୍ଷୀର ମୁଁ ମଗାଉଛି, ୟାର ସର ଗୁଡ଼ାକ ବହୁତ ୟେଲୋ ଦେଖାହେଉଛି। ଏସବୁ କାମ ନା ଝିଅ ବେଳେ ଶିଖିଥିଲି ନା ବୋହୂ ହେଲା ପରେ। କିନ୍ତୁ ଯେତେବେଳେ ଆମେ ମହାରାଷ୍ଟ୍ରରେ ଥିଲୁ ଆଉ ପୁଅ କନସିଭ୍ ହେଲା, ଏସବୁ କାମ ଆମର ଜଣେ ପଡ଼ୋଶୀ ଥିଲେ ରାଜସ୍ଥାନର, ସେ ସବୁବେଳେ ମୋତେ ଗୋଟେ ତାଙ୍କ ଝିଅ ଭଳିଆ ଭାବନ୍ତି। ସବୁବେଳେ କୁହନ୍ତି, ମାରେ ଏସବୁ କାମ ଟିକେ ଶିଖିଥା, ଯେତେବେଳେ ତୋ ଛୁଆ ହେବ ଏସବୁ କରିକି ବନେଇକି ଦେଲେ ତୋତେ ବହୁତ ଖୁସି ଲାଗିବ। ସତରେ ଯେବେଠୁ ପୁଅ ହେଲାଣି ମୁଁ କେବେ ବି ଆଉ ଘରଠୁ ମଗଉନି, ନିଜେ ବନେଇକି ଦେଉଛି। ଏତେ ପିଓର ଜିନିଷ ବନେଇକି ଦେଉଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଏତେ ସବୁ କରିସାରିବା ପରେ ତାଙ୍କ କଥା ଆଜି ବହୁତ ମନେ ପକାଉଥିଲି। ଆଉ ଯଦି ସିଏ ମୋ ଭିଡ଼ିଓ ଦେଖୁଥିବେ ବହୁତ ଖୁସି ହେଉଥିବେ। ସବୁ ଭଲ ଭାବରେ ଧୋଇ ସାରିଲା ପରେ ଗ୍ୟାସ୍ଟା ଅନ୍ କରିକି ବସାଇ ଦେଇଥିଲି ସ୍ଲୋ ଆଞ୍ଚରେ, କାହିଁକିନା ହାଇରେ ଦେଲେ ସେ ସବୁ ପୋଡ଼ିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।